ମହିଳାଙ୍କୁ ରୋଜଗାର ଦେଉଛି ସେବତୀ ଚାଷ। ଧଳା ରଙ୍ଗର ସେବତୀ ଫୁଲରେ ଭର୍ତ୍ତି ହୋଇଛି କ୍ଷେତ। କିଏ ଗଛରେ ପାଣି ଦେଉଛି ତ ପୁଣି କିଏ ଫୁଲ ସଂଗ୍ରହ କରୁଛି। ମହିଳାମାନେ ଏକାଠି ହୋଇ ଫୁଲ ଚାଷକୁ ଆପଣାଇଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା କୋଲନରା ବ୍ଲକ ସରାବୁଗୁଡ଼ା ଗାଁର। ଖାଲି ସେବତୀ ଫୁଲ ନୁହେଁ, ମଖମଲି, ଚେରି, ଗେଣ୍ଡୁ ଓ ଗୋଲାପ ଚାଷ କରି ଲାଭବାନ ହେଉଛନ୍ତି ଏସ୍ଏଚ୍ଜି ମହିଳା। ଏହି ଚାଷ ପାଇଁ ମହିଳାଙ୍କୁ ସହଯୋଗର ହାତ ବଢ଼ାଇଛି ମିଶନ ଶକ୍ତି। ଫୁଲ ଚାଷ କରିବା ନିମନ୍ତେ 30 ଜଣ ମହିଳାଙ୍କୁ ଜଣକ ପିଛା 6000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ମୋଟ 1,80,000 ଟଙ୍କା ବ୍ୟୟରେ ପାଖାପାଖି 20 ଏକର ଜମିରେ ଫୁଲ ଚାଷ କରି ସେମାନେ କିଛି ରୋଜଗାର କରିପାରୁଛନ୍ତି। ବର୍ଷକୁ 60,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 1,50,000 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳୁଛି। ବଜାରରେ ଫୁଲର ଚାହିଦା ରହିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରକୁ ଏହି ଫୁଲ ରପ୍ତାନୀ ହେଉଛି, ଯାହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଗୋଲାପି ଆଉ ସେବତୀ, ଚେରି, ମକମଲି ସେଟା ଚାଷ କରିଛୁ। ଯେଉଁମାନେ ଗଛ ଦେଲେ ସେମାନେ ଅଏଲମ୍ ଗଛ ଦେଲେ, ଅଏଲମ୍କୁ କହିଲେ ତମେ ଏମିତି ହେଲେ ଆଗକୁ ଯାଇପାରିବ ନାହିଁ, ତମକୁ ଟିକେ ଇନକମ୍ କଲେ ସିନା ତମକୁ ମିଳିବ, ଇନକମ୍ ନକଲେ ତମକୁ ମିଳିବ କି ବୋଲିକି ସେମାନେ ଆମକୁ ଆଗକୁ ନେଲେ। ସେମାନେ ହିଁ ଗଛ ଦେଲେ, ସେମାନଙ୍କ ତରଫରୁ ଆମେ ବିକ୍ରି କରୁଛୁ ଆଉ ପଇସା ବି ଆମେ ଇନକମ୍ କରିପାରୁଛୁ ବସିକି। ମହିଳାମାନେ କେବଳ ଫୁଲ ଚାଷ କରିନାହାନ୍ତି, ବାୟୋଫ୍ଲେକ୍ସ ପଦ୍ଧତିରେ ମାଛ ଚାଷ ମଧ୍ୟ କରିଛନ୍ତି। ସରକାରୀ ସହାୟତାରେ 5,00,000 ଟଙ୍କା ଋଣ ନେଇ ପଲିଥିନ ଛପର ଘର ଓ ମାଛ କୁଣ୍ଡ କରି ସେମାନେ ମାଛ ଚାଷ କରିଛନ୍ତି। ଏପରିକି ସୋଲାର ମାଧ୍ୟମରେ ମାଛମାନଙ୍କୁ ଅକ୍ସିଜେନ୍ ଦିଆଯାଉଛି। ପାଖାପାଖି 6,000 ମାଛ ଜାଆଁଳ କୁଣ୍ଡରେ ଚାଷ କରିଛନ୍ତି ମହିଳା। ଏହାଦ୍ୱାରା ସେମାନେ ନିୟମିତ ଋଣ ପୈଠ କରିବା ସହ ବ୍ୟବସାୟକୁ ଆହୁରି ବଢ଼ାଇବାରେ ସେମାନେ ସକ୍ଷମ ହୋଇପାରୁଛନ୍ତି। ଆମେ ଏଠି ମାଛ ଚାଳିଛୁ 6,000 ମାଛ, 6,000 ଆମେ ଭାବୁଛୁ ତ ଆମର ଏ ମାଛର ବେଶୀ ନହେଲେ ବି ଆମର 2,50,000 କି 3,00,000 ପାଖାପାଖି ଆମେ ଇନକମ୍ କରି ମାନେ ଇନକମ୍ ଲାଭ କରିବୁ ବୋଲି ଭାବୁଛୁ। ବିଲବାଡ଼ି ଚାଷ କରିକି ବଞ୍ଚୁଥିଲୁ, ଏବେ ମିଶନ ଶକ୍ତି ଦେଲା ମାଛ ଚାଷ କରିବା ପାଇଁ ପଲିଥିନରେ। ଆମେ ସେ ଚାଷ ଆଗରୁ ଜାଣିନଥିଲୁ, ଏବେ ମାଛ ଚାଷ କରୁଛୁ। ମିଶନ ଶକ୍ତି କେତିକି ଅନୁରୋଧ କରିବୁ ଯେ ଆମେ ତାଙ୍କ ଯୁଗରୁ ଆମେ ମାଛ ଚାଷ ଜାଣିପାରିଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମିଶନ ଶକ୍ତିକୁ, ଆମକୁ ଆଗକୁ ବଢ଼ାଇଛନ୍ତି। ପୂର୍ବରୁ ଏଠାକାର ଅଧିବାସୀ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଭରସା କରି ଚଳୁଥିଲେ, ଏବେ ସେମାନେ ସ୍ୱାବଲମ୍ବୀ ହେବା ସହ ବାର୍ଷିକ 12 ମାସ ଉପାର୍ଜନକ୍ଷମ ହୋଇପାରିଛନ୍ତି। ପ୍ରଥମ ଥର ପାଇଁ ମହିଳାମାନେ ମାଛ ଚାଷ କରିଥିବା ବେଳେ 2-2.5 ଲକ୍ଷ ଟଙ୍କା ଲାଭ ହେବ ବୋଲି ଆଶା ରଖିଛନ୍ତି ଏସ୍ଏଚ୍ଜି ମହିଳା। ଏଇ ଯେଉଁ ସରାବୁଡ଼ା ଗାଁରେ ବାୟୋଫ୍ଲକ୍ ମାଧ୍ୟମରେ ଯେଉଁ ମାଛ ଚାଷ ଆମେ କରିଛେ, ଏଇଠି ଏଇ ସରାବୁଡ଼ା ଗାଁର 3 ଗ୍ରୁପ୍ ଏଥିରେ ଇନଭଲ୍ଭ ଅଛନ୍ତି, 30 ପରିବାର। ଏମାନଙ୍କୁ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ବିଭାଗ ତରଫରୁ 5,00,000 ଟଙ୍କାର ସହାୟତା ଦିଆହେଇଛି। ସୋଲାର ବି ଯୋଗାଇ ଦିଆହେଇଛି, ଯେହେତୁ ଏଠିକୁ ଅବିରତ କରେଣ୍ଟର ଦରକାର ରହିଛି, ତେଣୁକରି ସୋଲାର ମାଧ୍ୟମରେ ଏଇଠି ମୋଟର ଚାଲୁଛି। ପ୍ରଥମ ବର୍ଷ ଯେହେତୁ ଏଇଟା କରୁଛୁ, 2-2.5 ଲକ୍ଷ ଟଙ୍କା ସେମାନେ ରୋଜଗାର କରିବେ ଆଉ ଆଗାମୀ ଦିନରେ ଏଇ ଯେଉଁ ଲାଭ ପରିମାଣଟା ନିହାତି ଭାବରେ ଅଧିକ ହେବ। ଫୁଲ ଚାଷ ପାଇଁ ଓଏଲ୍ଏମ୍ ପକ୍ଷରୁ ସହଯୋଗ ମିଳୁଥିବା ବେଳେ ମହିଳାମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ଏହି ଚାଷ କରି 2 ପଇସା ରୋଜଗାର କରୁଥିବାରୁ ଖୁସି ପ୍ରକାଶ କରିଛନ୍ତି ମହିଳା। ଅନ୍ୟ ମହିଳାମାନଙ୍କ ପାଇଁ ମଧ୍ୟ ସେମାନେ ଉଦାହରଣ ପାଲଟିଛନ୍ତି। ମକମଲି, ଗେଣ୍ଡୁ, ଗୋଲାପ ଓ ସେବତୀ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଆଦିମ ଆଦିବାସୀର ମହିଳାମାନେ, ଆଉ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି ଓଏଲ୍ଏମ୍। ସେମାନେ 2 ପଇସା ଅର୍ଜନ କରିବା ସହ ସ୍ୱାବଲମ୍ବୀ ହୋଇ ନିଜ ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି। ରାୟଗଡ଼ା।